হেল্ল' নমস্কাৰ দৰ্শক বন্ধু কেতিয়া অঁ আপোনাৰ সমসে মই আশা কৰোঁ আপোনাৰ ভালে ফ্ৰেণ্ডছ আজি আমি জানিবা স্বপ্নৰে মাংস দেখা কেই লোক মাংস খাই বহুত ভাল পাই থাকি কিন্তু এই মাংস যদি আপোনাৰ স্বপ্নৰে দেখি থাকে তে ইল কণ ৰ অশুভ হ'ব এয়া আপোনালোক জীৱনত কণ পৰিৱৰ্তন নি আচিব আচন্তু জানিবা କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି ଯେଉଁମାନେ ମୋ ଚ୍ୟାନେଲକୁ ଏ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଯେମିତିକି ଆମେ ସମସ୍ତେ ସ୍ୱପ୍ନ ଦେଖନ୍ତି ଓ ପ୍ରତ୍ୟେକ ଲୋକକୁ ଅଲଗା ଅଲଗା ପ୍ରକାର ସ୍ୱପ୍ନ ଆସିଥାଏ ସେମିତି ଫଳ ମଧ୍ୟ ଅଲଗା ଅଲଗା ହୋଇଥାଏ ମନୁଷ୍ୟକୁ ତା'ର କାର୍ଯ୍ୟ ଅନୁସାରେ ସ୍ୱପ୍ନ ଦେଖାଯାଏ ଫଳସ୍ୱରୂପ ତାକୁ ଏହା ଅନୁମାନ ହୋଇପାରେ କି ଆଗାମୀ ସମୟରେ ତା'ର ଜୀବନ କିପରି କଟିବ ସ୍ୱପ୍ନରେ ମାଂସ ଦେଖିବା ଯଦି ଆପଣ ସ୍ୱପ୍ନରେ ମାଂସର ଖଣ୍ଡ ନହେଲେ ମାଂସ ଦେଖନ୍ତି ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ ଏହାର ଫଳସ୍ୱରୂପ ଆପଣଙ୍କର ମନ ଇଚ୍ଛା ନିଶ୍ଚୟ ପୂରା ହେବ ଧନ ପଦ ବ୍ୟାପାରରେ ବୃଦ୍ଧି ହେବ ହୋଇପାରି ଆପଣଙ୍କୁ କୌଣସି ପ୍ରକାର ବଡ଼ ଖୁସି ଖବର ପ୍ରାପ୍ତ ହେବ ସ୍ୱପ୍ନରେ ମାଂସ ଖାଇବା ଦେଖିବା ଯଦି ଆପଣ ସ୍ୱପ୍ନରେ ମାଂସ ଖାଉଥିବାର ଦେଖନ୍ତି ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ କିନ୍ତୁ ଆମ ସମାଜରେ ଆଜି ବି ଅଧିକ ଲୋକ ଶୁଦ୍ଧ ଶାକାହାରୀ ଅଟନ୍ତି ତାଙ୍କୁ ବି ଯଦି ଏପରି କୌଣସି ସ୍ୱପ୍ନ ଆସେ ତେବେ ଆଦୌ ଡରନ୍ତୁ ନାହିଁ ଏହା ଏକ ଶୁଭ ସ୍ୱପ୍ନ ଅଟେ ଏହି ସ୍ୱପ୍ନ ସଂକେତ ଦେଇଥାଏ କି ଆଗାମୀ ସମୟରେ ଆପଣଙ୍କୁ ଲାଭ ହେବାର ଅଛି ସ୍ୱପ୍ନରେ ମାଂସ କିଣିବା ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜକୁ ମାଂସ କିଣୁଥିବାର ଦେଖନ୍ତି ତେବେ ଏହା ସୂଚିତ କରିଥାଏ କି ଆପଣଙ୍କୁ ବ୍ୟାପାରରେ ଲାଭ ହେବ ତାପରେ ଜାଣିବା ଖରାପ ମାଂସ ଦେଖିବା ଯଦି ଆପଣ ସ୍ୱପ୍ନରେ କୌଣସି ପ୍ରକାରରେ ମାଂସ ଦେଖନ୍ତି ଆଉ ମାଂସ ଯଦି ତାଜା ଥାଏ ତେବେ ଏହା ସବୁ ପ୍ରକାରର ଏକ ଶୁଭ ସ୍ୱପ୍ନ ଅଟେ କିନ୍ତୁ ଯଦି ଆପଣ ଖରାପ ମାଂସ ବା ପଚିଯାଇଥିବା ମାଂସ ଟୁକୁଡ଼ା ଦେଖନ୍ତି ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ ଏହା ସଂକେତ ଦେଇଥାଏ କି ଆଗାମୀ ସମୟରେ ଆପଣଙ୍କୁ କୌଣସି ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ ମାଂସ ଚୋରି କରିବା ସ୍ୱପ୍ନରେ ମାଂସ ଚୋରି କରିବା ଅର୍ଥ ଏକ ଅଶୁଭ ସ୍ୱପ୍ନ ଅଟେ ଏହି ସ୍ୱପ୍ନ ସଂକେତ ଦେଇଥାଏ କି ଆଗାମୀ ସମୟରେ ଆପଣଙ୍କର ମନ ଓ ମସ୍ତିଷ୍କରେ ନକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଯିବ ଆପଣଙ୍କର ବିଚାର ନକାରାତ୍ମକ ହେବ ଏବଂ ଲୋକଙ୍କ ପ୍ରତି ଆପଣଙ୍କର ଭାବନା ଖରାପ ହୋଇଯିବ ସ୍ୱପ୍ନରେ ମାଂସ ବିକ୍ରି କରିବା ସ୍ୱପ୍ନରେ ମାଂସର ସ୍ୱପ୍ନ ଦେଖିବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ୱପ୍ନ ମାନ ଯାଇଥାଏ ଏହି ସ୍ୱପ୍ନ ଆପଣଙ୍କ ମନରେ ବହୁତ କଥା ଚାଲୁଥିବାର ସଙ୍କେତ ଦେଇଥାଏ ଏହା ମନ ଦୁଃଖ ହେବାର ମଧ୍ୟ ସଂକେତ ଦେଇଥାଏ ଆପଣ ନିଜର କୌଣସି ଲୋକ ବା ପ୍ରିୟ ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁ ତାଙ୍କ ସହିତ ସମୟ ବିତାନ୍ତୁ ଯାହାଦ୍ୱାରା ଆପଣଙ୍କର ମନ ହାଲକା ହେବା ସହିତ ଆପଣଙ୍କ ବିଚାରରେ ମଧ୍ୟ ପରିବର୍ତ୍ତନ ଆସିବ फ्रेंड्स ए थिला आजिरो अमरो स्वप्न रे मानस सहित जोडित किछि स्वप्न रो स्वप्न फल आपण जानिले मो आशा करछि आपण समस्तंकु ई वीडियो पसंद आस्तिबो यदि पसंद आस्तै प्लीज लाइक कमेंट सब्सक्राइब करंतु रहिली नमस्कार